ମୁଁ 2004ରୁ ଖେଳିବା ଷ୍ଟାର୍ଟ କଲି। ସେଇ ଟାଇମ୍ରେ ହର୍ଲିକ୍ସର ଚେସ୍ ବୋର୍ଡ଼ ଗୋଟେ ମିଳୁଥିଲା, ତ ମୋ ଘରେ ବାବା ଆଉ ମୋ ଦିଦି ଖେଳୁଥିଲେ। ତାକୁ ଦେଖି ଦେଖିକି ମୋତେ ଖେଳିବା ପାଇଁ ଇଣ୍ଟରେଷ୍ଟ ଆସିଲା ଆଉ ସେଇଠୁ କଣ୍ଟିନ୍ୟୁ ଚାଲିଛି। ମୁଁ ଏପର୍ଯ୍ୟନ୍ତ 13 କି 14 କଣ୍ଟ୍ରିଜ୍ରେ ଖେଳିସାରିଛି ଆଉ ମୋତେ କମନୱେଲ୍ଥ, ୱାର୍ଲଡ଼, ଏସିଆନ୍ ଗୋଲ୍ଡ, ସିଲଭର୍, ବ୍ରୋଞ୍ଜ ସବୁ ମେଡ଼ାଲ୍ ମିଳିସାରିଛି। ଆଣ୍ଡ ମୋତେ ନ୍ୟାସନାଲ୍ରେ ବି ମୁଁ ବହୁତ ଟପ୍ 3 ଭିତରେ ବହୁତ ଟାଇମ୍ରେ ଆସିଛି। ଆଉ ମୁଁ ଅଲମୋଷ୍ଟ 17 ଟାଇମ୍ ଷ୍ଟେଟ୍ ଚାମ୍ପିଅନ୍ ଆମର ବିଭିନ୍ନ ଏଜ୍ ଗ୍ରୁପ୍ରେ। ବ୍ରାଜିଲ୍ରେ ୱାର୍ଲଡ଼ ୟୁନିଭର୍ସିଟି ଚାମ୍ପିଅନସିପ୍ ହେଉଛି, ଯେଉଁଥିରେ ମୁଁ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଆଉ ସ୍ପେଶାଲି FM ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରୁଛି। କିନ୍ତୁ ସିଲେକ୍ସନ୍ ସର୍କୁଲର୍ରେ ପବ୍ଲିଶ୍ ହେଇଥିଲା କି ରେସ୍ପେକ୍ଟିଭ୍ ୟୁନିଭର୍ସିଟି ଫାଇନାନ୍ସିଆଲ୍ ସପୋର୍ଟ କରିବ। ଆଉ ଯେତେବେଳେ ଆମେ ଏ ଆପ୍ରୋଚ୍ କଲୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଉ ସ୍ପୋର୍ଟ ଡିପାର୍ଟମେଣ୍ଟକୁ, ସେମାନଙ୍କ ଠାରୁ ବି କିଛି ହେଲ୍ପ ମିଳୁନାହିଁ। ତ ପ୍ରାଇସ୍ ବହୁତ ଅଧିକା ଅଛି ବ୍ରାଜିଲ୍କୁ, ଆଉ ନିଜେ ଖେଳିକି ଏମିତି ହାତରୁ ସ୍ପନ୍ସର୍ କରିକି ଯିବା ବହୁତ ଡିଫିକଲ୍ଟ ରହୁଛି। ମୁଁ ଚାହୁଁଛି ଯଦି ମୋତେ କିଏ ବି ସ୍ପନ୍ସର୍ କରନ୍ତି ତ ୱାର୍ଲଡ଼ ୟୁନିଭର୍ସିଟିରୁ ମୁଁ ଆଗକୁ ବି ବହୁତ ଜଲ୍ଦି ଗ୍ରାଣ୍ଡମାଷ୍ଟର୍ ଟାଇଟଲ୍ ହାସଲ କରିପାରିବି, ଯାହା ପାଇଁ ମୋତେ ଫରେନ୍ରେ ଖେଳିବା ପାଇଁ ଦରକାର ଆଉ ଏକ୍ସପୋଜର୍ ଦରକାର। ତ ଏକ୍ସପୋଜର୍ ନିଜ ଆମ ଫାଇନାନ୍ସିଆଲ୍ କଣ୍ଡିସନ୍ସ ଏତେ ଭଲ ନାହିଁ, ତ ଏକ୍ସପୋଜର୍ ଯେପର୍ଯ୍ୟନ୍ତ ନ ମିଳିଛି କାହା ଥ୍ରୁରୁ ତ ବହୁତ ଡିଫିକଲ୍ଟ। ସାଙ୍ଗ ହିସାବରେ ମୋତେ ବହୁତ ଖୁସି ଲାଗୁଛି, ଆଉ ସେ ତମର ମାନେ ପ୍ଲସ୍ ଟୁ ବେଳର ସାଙ୍ଗ ସିଏ, ଆଉ ପ୍ରଥମତଃ ପ୍ଲସ୍ ଟୁରୁ ମୁଁ ତା ସହିତ ମିଶାମିଶି କରିଥିଲି। ଆଉ ତା'ର ଏଟା ହେଉଛୁ ସିଏ ମାନେ ଅଞ୍ଚଳ ପାଇଁ ନୁହଁ କି ଆମର ବାଜେପୁର ପାଇଁ ନୁହଁ, ଭଦ୍ରକ ପାଇଁ ନୁହଁ, ସାରା ଓଡ଼ିଶା ଏବଂ ଦେଶ ପାଇଁ ମଧ୍ୟ ଗୌରବ ସେ କରି। ଏତିକି ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ ଯେ ମାନେ ମୋ ସାଙ୍ଗ ବହୁତ ଆଗକୁ ବଢ଼ିବା ପାଇଁ ଚାହୁଁଛି ଏବଂ ମାନେ ଦେଶ ପାଇଁ କିଛି କରିବା ପାଇଁ ଚାହୁଁଛି, ଏତିକି ରିକ୍ୱେଷ୍ଟ କରିବି। ତାକୁ କିଛି ଅର୍ଥ ମାନେ ସହାୟତା ପ୍ରଦାନ କଲେ ଆଉ ସେ ଆଗକୁ ବଢ଼ିବ, ଆମ ମୋର ମାନେ ତା ନିଜର ନାଁ ରଖିବା ସହିତ ମାନେ ଦେଶର ନାଁ ରଖିବ, ଏତିକି ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ। ତାକୁ କିଛି ସହାୟତା ମିଳିଲେ ଆମେ ବହୁତ ଖୁସି ହେବୁ ପାଇଁ। ୱାରଲ୍ଡ ଚେସ୍ ୟୁନିଭର୍ସିଟି ପାଇଁ ଗୋଟେ ଇଣ୍ଡିଆନ୍ ୟୁନିଭର୍ସିଟି ପିଲାଙ୍କ ମଧ୍ୟରେ ଗୋଟେ କମ୍ପିଟିସନ୍ କରିଥିଲା, ଯେଉଁଥିରେ କି ସିଧା ସେକେଣ୍ଡ ପୋଜିସନ୍ ହେଇକି କ୍ୱାଲିଫାଇ କରିଥିଲା ଯିବା ପାଇଁ ଖେଳିବା ପାଇଁ। ଯେହେତୁ ଆମର ଆର୍ଥିକ ଅବସ୍ଥା ଏତେଟା ଭଲ ନୁହେଁ, ସ୍ୱଚ୍ଛଳ ନୁହଁ, ତେଣୁକରି ଆମେ ପିଲା ପାଇଁ ପଇସା ଡିପୋଜିଟ୍ କରିପାରିବାକୁ ସମ୍ଭବ ହେଉନି ଆମ ପକ୍ଷରେ। ଆମେ ଚାହୁଁଥିଲୁ ଯେ କୌଣସି ବଦାନ ବ୍ୟକ୍ତି ବା କର୍ପୋରେଟ୍ ହାଉସ୍ ବା ୟୁନିଭର୍ସିଟି ଆମକୁ ସାହାଯ୍ୟ କଲେ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେ ପିଲା ଯାଇକି ଖେଳିପାରିବ। ଦେଶର ସର୍ବମୋଟ 101 ଜଣ IIM ଅଛନ୍ତି, ତା ଭିତରୁ ସିଦ୍ଧାନ୍ତ ଜଣେ। IIM ଲେବୁଲ୍କୁ ଯିବା ପରେ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଫାଇନାନ୍ସ ଆରେଞ୍ଜ କରିବାକୁ ହାତ ପତେଇବାକୁ ପଡ଼ୁଛି, ଏଇଟା ହିଁ ଖେଳ ପ୍ରତି ଗୋଟେ କ୍ଷୋଭର କଥା। ମା ହିସାବରେ ତ ମୁଁ ବହୁତ ଗର୍ବ କରୁଛି, ବର୍ତ୍ତମାନ ବାପା ମା' ତା ପରିଚୟରେ ଆମେ ପରିଚିତ କହିବାକୁ ଗଲେ, ଏହାଠାରୁ ଗୌରବ କଥା ତ ଆଉ ନାହିଁ। ତଥାପି ଦୁଃଖ ଲାଗୁଛି ଏଇଥିପାଇଁ ଯେ ମାନେ ଏତେ ଦୂର ଯାଇକି ଏତେ ମାନେ ଏତେ ଦେଶ ବୁଲି ଏତେ ନାଁ କମେଇଲା, ଦେଶ ବିଦେଶର ନାଁ କମେଇଲା ପରେ ମଧ୍ୟ ଆମର ଆର୍ଥିକ ସ୍ୱଚ୍ଛଳତା ବର୍ତ୍ତମାନ ଭଲ ନାହିଁ। ତେଣୁ ସେ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଆଉ ବା କିଏ ସହଯୋଗ ବ୍ୟକ୍ତି ଯଦି ମାନେ ସାହାଯ୍ୟର ହାତ ବଢ଼ାନ୍ତେ ମୋ ପୁଅ ଆଗକୁ ଆଗକୁ ଯାଇପାରନ୍ତା। ବର୍ତ୍ତମାନ ଯେଉଁ ବ୍ରାଜିଲ୍ ଯିବ, ବର୍ତ୍ତମାନ ସେହି ସମସ୍ୟା ଆମର, ଆଗରୁ ତା ବାବା ଥିଲେ ଯା ମାନେ ଆସି ଘରେ ବସିଲେ ତାଙ୍କ ଅସୁସ୍ଥତା କାରଣରୁ, ତେଣୁ ଫାଇନାନ୍ସିଆଲି ଆମର ଅବସ୍ଥା ସେତେ ଭଲ ନୁହଁ ଯାହାକି ଏତେ ଟଙ୍କା ଆମେ ଏଫୋର୍ଡ଼ କରିକି ତାକୁ ପଠାଇ ପାରିବୁ।